ହାଇଭୋଲ୍ଟେଜ୍ ଆସନରୁ ହାଇଭୋଲ୍ଟେଜ୍ ଲଢ଼େଇ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସଙ୍ଗକୁ ଅସହ୍ୟ ଗୁଳୁଗୁଳି, ତାହାରି ଭିତରେ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ଓ କାକଟପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଓ ତୋଷାରକାନ୍ତି ବେହେରାଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ସବୁଠି ମିଳୁଛି ବିପୁଳ ଆଶୀର୍ବାଦ ସାଙ୍ଗକୁ ଜନସମର୍ଥନ, ରାସ୍ତାଘାଟ ଲୋକାରଣ୍ୟ ସାଙ୍ଗକୁ ଶଙ୍ଖଧ୍ୱନି। କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକର ପାଟଳଦା ଛୁରିଆନା ଓ କୋରଣା ପଞ୍ଚାୟତ ପରିଦର୍ଶନ କରି ଲୋକଙ୍କ ନିକଟରେ ପହଞ୍ଚି ଭୋଟ୍ ଭିକ୍ଷା କରିଛନ୍ତି। ନିଶ୍ଚୟ ଜୟଯୁକ୍ତ ହେବୁ ଏବଂ ସମୃଦ୍ଧ କାକଟପୁର ଗଢ଼ିବା ଦିଗରେ କାମ କରିବୁ ବୋଲି କହିଥିଲେ ପ୍ରାର୍ଥୀ। ଡିଜେ ସାଙ୍ଗକୁ କର୍ମୀଙ୍କ ବାଇକ୍ ଶୋଭାଯାତ୍ରା, ଅସ୍ତରଙ୍ଗରୁ ବିଭିନ୍ନ ପଞ୍ଚାୟତ ପରିଦର୍ଶନ ଭିଡ଼, ବିରୋଧୀ କ୍ୟାମ୍ପର ହାର୍ଟବିଟ୍ ବଢ଼ାଇ ଦେଇଛି। ବିଜୁ ଜନତା ଦଳ ପ୍ରତି କାକଟପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ଭଲ ପାଇବା ବିରୋଧୀ ଦଳ ନେତାଙ୍କ ଟେନସନର କାରଣ ପାଲଟିଛି। ଆଜି ଆମେ ପାଟଳଦା ପଞ୍ଚାୟତରେ ଆଜି ଆମର କ୍ୟାମ୍ପେନିଂ ଆମେ କରିଛୁ। ଘରେ ଘରେ ବହୁତ ଉତ୍ସାହ ଅଛି ଲୋକମାନଙ୍କ ପାଖରେ। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ନୂତନ ଯୋଜନା ଦିନକୁ ଦିନ କରୁଛନ୍ତି ଏବଂ ଆମ ମ୍ୟାନିଫେଷ୍ଟୋ ଅନୁସାରେ ଏବେ ଆମର ଜୁଲାଇ ମାସର 9 ତାରିଖରୁ ବିଜୁଳି ମଧ୍ୟ ସେମାନେ ଦେବାକୁ ପଡ଼ିବ ନାହିଁ। ବହୁତ ଖୁସି ଅଛନ୍ତି ଲୋକ ଏ କଥା ଶୁଣିକିରି ଏବଂ BSKI କାର୍ଡ଼ରେ ବହୁତ ଲୋକ ଉପକୃତ ହେଇଥିବାରୁ ସ୍ୱାସ୍ଥ୍ୟ ବିଭାଗର ଯେଉଁ କାର୍ଡ଼ଟି ହେଇଛି ଆମର ସେଥିପାଇଁ ବହୁତ ଲୋକ ଖୁସି ଅଛନ୍ତି। ତେଣୁ ଆମକୁ ସମସ୍ତଙ୍କର ସମ୍ପୂର୍ଣ୍ଣ ସମର୍ଥନ ମିଳୁଛି। ଆମେ ଆଜି ବହୁତ ପଞ୍ଚାୟତ ଆମେ ଯିବୁ ଏବଂ ଏହି ପଞ୍ଚାୟତରେ ଆମର ସମସ୍ତ ସହକର୍ମୀଙ୍କ ସହିତ ଆମେ ଜିଲ୍ଲା ପରିଷଦରୁ ଆରମ୍ଭ କରି ସରପଞ୍ଚଙ୍କ ସହିତ ଆରମ୍ଭ କରି ସମସ୍ତେ ଆମେ ମିଶିକିରି ଆମେ କ୍ୟାମ୍ପେନିଂ କରୁଛୁ। ବାରମ୍ବାର ପୁନଃମୁହାମୁହିଁ ହେଉଛନ୍ତି, ଏଥର କ'ଣ କହିବେ? ଦେଖନ୍ତୁ, ମୁଁ ନିଜକୁ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ। ମୁଁ ବହୁତ ଖଟୁଛି, 18 ଘଣ୍ଟା ଖଟିଛି, 5 ବର୍ଷ 18 ଘଣ୍ଟା ଖଟିଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ପୁଣି ଆଶୀର୍ବାଦ ରଖିଛନ୍ତି, ଲୋକଙ୍କର ଆଶୀର୍ବାଦ ଅଛି। ମୁଁ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଭଲ କାମ କରିଛି ବିଗତ 5 ବର୍ଷରେ ଏବଂ ରାଜ୍ୟର ସ୍ୱାର୍ଥକୁ ମୁଁ ନେଇକିରି ମୁଁ ପାର୍ଲାମେଣ୍ଟରେ ଲୋକସଭାରେ ମୁଁ ବହୁତ ଉତ୍ଥାପନ କରିଛି ଏବଂ ଲୋକ ନିଶ୍ଚିତ ଭାବରେ ଭଲ ପାଇବା ରହିଛି, ଆଶୀର୍ବାଦ। ଦେଖନ୍ତୁ, ନବୀନ ଇଞ୍ଜିନ ସାରା ଓଡ଼ିଶାରେ ନବୀନ ଇଞ୍ଜିନ ଥିଲା, ଆଜି ବି ଅଛି, କିଛି ନୂଆ କଥା ନୁହଁ। ଆମେ କୌଣସିଥିରେ ବିଚଳିତ ନୁହଁ, ଆମେ ଆମ କାମ କରୁଛୁ। ଆଜି ଆମେ ମାନ୍ୟବର ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ ଅଛନ୍ତି, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି, ପାଟଳଦାର ସରପଞ୍ଚ, ଏକ ସରପଞ୍ଚ, ସମସ୍ତ ବ୍ଲକ ସ୍ତର ନେତୃବୃନ୍ଦ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ଆମେ ପାଟଳଦା ପଞ୍ଚାୟତକୁ ଆଜି ଆସିଛୁ, ଘରେ ଘରେ ବୁଲି ଲୋକମାନଙ୍କ ପାଖରେ ବିଜୁ ଜନତା ଦଳର ଯାହା ଅଛି ମ୍ୟାନିଫେଷ୍ଟୋ, ଇଲେକ୍ସନ ମ୍ୟାନିଫେଷ୍ଟୋ, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟର ଯେଉଁ ଜନକଲ୍ୟାଣକାରୀ ଯୋଜନା ଚାଲିଛି, ରାଜ୍ୟର ଯେଉଁ ଅଭୂତପୂର୍ବ ବିକାଶ ଘଟିଛି, ତାର ବିକାଶର ବାର୍ତ୍ତା ଆମେ ଘରେ ଘରେ ପହଞ୍ଚାଉଛୁ ଏବଂ ବିଜୁ ଜନତା ଦଳର ଯେଉଁ ସଂଗଠନ ଅଛି ତାହା ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ଅଣ କଂଗ୍ରେସ ଗଡ଼ ଭାବରେ କାକଟ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ପରିଚିତ। ଆଜି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଭୋଟ୍ ଭିକ୍ଷା କରୁଛୁ।